ବାଟରେ ମୁଁ ଦେଖିଛନ୍ତି ଆଉ କୁଆଡ଼େ ଯାଉଛ ଭାଉଜ? ମୁଁ କହିଲି ମୁଁ ତ ତମକୁ ଚିହ୍ନିନି ନା, ହଁ ତ ମୁଁ ତ ଚିହ୍ନିଛି ତମକୁ, ଆଉ ଭାଇ କହିଛନ୍ତି ତମେ ଆସ, ମୁଁ କହିଲି ନାଇଁ ମୁଁ ଯିବିନି, ଭୟ ଭିତରେ ମତେ ଟଣା ଅଟରା କରୁଛନ୍ତି, ଟଣା ଅଟରା କରିକି ନେଇଛନ୍ତି, ମୁଁ ଏତେ ଜବରଦସ୍ତି ନାହିଁ କରିଛି, ମତେ କାର ଭିତରୁ ପେଲି ଦେଇଛନ୍ତି ବନ୍ଧୁକ ଦେଖେଇକି। ମୁଁ ତାପରେ କହିଲି ବନ୍ଧୁକ କାହିଁ ମୋତେ ଦେଖେଇକି ନେଉଛ ନା, ଆସ ଆମ ଭାଇ ପାଖ ଛାଡ଼ିଦେ, ମୋର ଭାଇ ପାଖ ତ ଛାଡ଼ିବ ମୋତେ କାହିଁ ଏତେ ଅତ୍ୟାଚାର କରୁଛ ନା ଭାଉଜ? ମୁଁ ଫୋନ୍ କରୁଛି, ଫୋନ୍ କରି ଏଇଟା କହିଲି ଗୋଟେ ସୁଇଜ ଭାଇର ଅଛି ଆଉ ମୁଁ ନେଇକି ଛାଡ଼ିଦେବି, ଏମିତି କହି ମୋତେ ବାଟରେ ଟେକି ନେଇଛନ୍ତି। ଗୋଟେ ବିଲ୍ଡିଂ ତିନି ତାଲା ବିଲ୍ଡିଂ ଥିଲା, ସେଇଠି ନେଇକି ଚାରି ଜଣ ମୋତେ ଦର୍ଶନ କରୁଛନ୍ତି, ମୋତେ ଜଣ ପରେ ଜଣେ ଜଣେ ପରେ ତଳକୁ ଛାତକୁ ଉପରକୁ ଏମିତି ନେଇକି ପୁରା ଟେକା ପକା କରିକି କରୁଛନ୍ତି। ଡରି ପଳେଇ ଆସିଛି, ଯେତେବେଳେ ମୁଁ ଆସିକି ସେଇ ସାର ହେରିକା କହି ସେମାନେ ଶୁଣୁନାହାନ୍ତି, ଦୁଇ ଗୋଟେ ମ୍ୟାଡ଼ାମ୍ ଥିଲେ ଗୋଟେ ସାର୍ ଥିଲେ ଶୁଣୁନାହାନ୍ତି, ଫେର ମୁଁ ଶିବ ମନ୍ଦିର ବସିବା ଭିତରେ ସକାଳ ମୁଁ କହିଲି ସକାଳ ହେଲେ ନହେଲେ ବଡ଼ବାବୁ ଆସିଲେ କହିବି, ସେଥିରେ କହିଛି ମୁଁ ଯାଇକି ତାପରେ ମୋତେ ଆଉ ଗୋଟେ ସକାଳେ ଗୋଟେ ମାନସ ମହାଣା ବୋଲି ଗୋଟେ ଟୋକାଟା ଆସିଲା, କହିଲା ଭାଉଜ ଏଇଠି କ'ଣ ଶୋଇଛ? ମୁଁ କହିଲି କ'ଣ ହେଲା ନା, ଆସ ଭାଇ ଭାଇ କହିଛି, ମୁଁ କହିଲି ଭାଇ ତମେ କହିକି ତ ରାତିରେ ମୋତେ ଏମିତି କରୁଛନ୍ତି, ଆଉ ତମେ କ'ଣ ଭାଇ କହୁଛ ନା ଭାଉଜ? ମୁଁ ଭଲ ମାନସ ମହାଣା ମୁଁ ନା, ମୁଁ ଭଲ ପିଲାଟା, ଆଉ ଭାଇ ମୁନା ହେବା ମୋତେ ପଠେଇଛନ୍ତି। ମୁଁ କହିଲି କାହିଁ ଭାଇ, କାହିଁ ଭାଇ ନାହାନ୍ତି ତ? ନା ନାଇଁ ନାଇଁ ତମେ ଆସ ଆସ ଭାଇ, ମୋତେ ସିଏ ବି ସ୍କୁଟିରେ ନେଇଯାଇଛନ୍ତି, ମୁଁ ଯେତେବେଳେ କହିଛି ତମେ ମୋତେ ଏଇଠି ଓହ୍ଲାଉ ନା, ନାଇଁ ଆମେ ଓହ୍ଲେଇବୁନି, ତମେ ଆସ ଭାଇ ସେଠି ଆଗକୁ ଆସୁଛନ୍ତି, କହିଲା ଆଉ ଭାଉଜ ତମେ ତ ଚିହ୍ନି ପାରୁନ? ମୁଁ କହିଲି ନାଇଁ ତ ନା, ମୁଁ ପରା ତମ ଭଉଣୀର ଦିଅ ରହିବି, ତମେ ପରା ମୋ ଶାଳୀ ହେବ, ଆଉ ଶାଳୀ ଭେଣୀ ତ ଏମିତି ହୁଏ, ମୁଁ କହିଲି ସେମିତି କ'ଣ କହୁଛ? ଆଉ ଶାଳୀ ମାନେ କହିଲେ ମୁଁ ତ ଭାଇ ପାଖକୁ, ସେଇରକମ ଭାଇ ଅଛନ୍ତି ଏଠି ନା, ଭାଇ ଆସୁଛନ୍ତି, ଭାଇ କହିଲେ ତମେ ଆସ। ଏଫଆଇଆର୍ଟା କେବେ ଦେଲେ? ଏଫଆଇଆର୍ଟା ଆମେ ଏବେ ଦେଇଛୁ। ଏବେ ହେଲେ କେବେ? ଫେବୃଆରୀ 26। ସେଇଦିନ ରାତି ଯେତେବେଳେ ମୁଁ ଏମିତି ରାତି ଗୋଟେ ବେଳେ ମୋତେ ଆଣି ଛାଡ଼ିଛି, ମୁଁ ଯେତେବେଳେ ଆସିକି ଥାନାରେ କହିଛି, ଥାନାରେ ଶୁଣିଲେନି, ମୋତେ ପାଟି କଲେ, କହିଲେ ତମେ ଯାଅ, ମୁଁ କହିଲି ମୋର ଏମିତି ଏମିତି ହେଇଛି ଯେତେବେଳେ କହିଲି, ସେ ଶୁଣିଲା କହିଲେ ତମେ ଯିବ ନା ଦେଖିବ, ତାପରେ କହିଲି ମୁଁ ସେ ଶିବ ମନ୍ଦିରରେ ଶୋଇପଡ଼ିଛି, ଖାଇବା ପିଇବା କିଛି ଦେଇନାହାନ୍ତି, ବୁଲେଇ ବୁଲେଇ ମୋତେ ରାତିରେ ସିଏ ବି ଡ୍ରାଇଭ୍ କରୁଛନ୍ତି, ତାପରେ ତାଙ୍କ ଭେଣେଇ, ତାପରେ ଗୋଟେ ବୁଢ଼ାଟା କରିଛି, ସେ ବୁଢ଼ା ବି ରଡ଼ ମୋତେ ଦେଖେଇଛି, ତାକୁ ଖୁସି ଦେବି ଯଦି ତ ମୋ କଥା ନ ମାନିବୁ। କେଉଁଠି ଥିଲେ ସେମାନେ? ସବୁ କେଉଁଠି ଅଛନ୍ତି ବର୍ତ୍ତମାନ? ଏଇ ଝାଡ଼ପଡ଼ା ରାସ୍ତା, ଝାଡ଼ପଡ଼ା ଏବେ ବୁଲୁଛନ୍ତି ସେମାନେ? କାଲି ଗୋଟେ ପରଦିନ ଗୋଟେ ଧରେଇଛନ୍ତି ମୋ ସ୍ୱାମୀ, ମୋତେ ଦେଖିଲେ କହିଲେ ଯେନ୍ ଏଇ ପିଲାଟା କହୁଥିଲୁ ତ, ମୁଁ କହିଲି ହଁ, କହିଲାକୁ ଧରେଇଛନ୍ତି ଗୋଟେ ପିଲାକୁ, ପୋଲିସ ଧରିଲା। ଖାଲି ମୋ ସ୍ୱାମୀର ଗଣ୍ଡଗୋଳ କଥା ମତେ, ମୁଁ କହିଲି ମୁଁ ତ ମୋ ରେଭ ହେଇଛି, ମୁଁ କହୁଛି ତମେ ସ୍ୱାମୀ ଗଣ୍ଡଗୋଳ ନା, ସେଇଟା ହିଁ ସେ ଆଙ୍କୁ ମୋ ସ୍ୱାମୀକି ମତେ ଖାଲି ମିଶେଇ ଦଶ ଥର ଖାଲି କହୁଛନ୍ତି ନା କିଛି ଝଗଡ଼ା ଦଳର ମୁଁ କହିପାରିବିନି, ପୁରା ଭୟ ହେଇଯାଇଛି ସାରେ। ଯେତେବେଳେ ମୋତେ ମୁଁ ଯେତେବେଳେ ଚାରି ଦିନ ପାଖରେ ମୋତେ ପାଇଛି, ମୁଁ ଜଣଙ୍କୁ କହିଛି ଅଟୋବାଲାକୁ, ଆଉ ମୋତେ ଟିକେ ନେଇ ମୋ ଭଉଣୀ ଛାଡ଼ି ଛାଡ଼ିଛନ୍ତି, ସେ ବାପି ବୋଲି ଜଣଙ୍କ ବ୍ୟକ୍ତି ଗୋଟେ ମୋତେ କ'ଣ କରିଛି ଆସିକି ମୋ ପଛ ପଛ ଆସିକି କହୁଛି ତୁ କ'ଣ କହିଛୁ? ମୁଁ କହିଲି ଭାଇ ଏମିତି ଏମିତି କଥା ନା, ପାଟି ଛୁପ କରି ତୁ କ'ଣ ଜାଣିଛୁ, ତୁ ତ ବେଶୀ କଥା କହୁଛୁ, କହିକି ମୋ ଭଉଣୀ ମୁଣି କହିଛି ଖାଇବା ପିଇବା ଦେଇକି ତାକୁ ଶୁଆଇ ଦିଅ,